କଟକରୁ ନରସିଂହପୁର ଯିବା ରାସ୍ତାରେ ବୈଦେଶ୍ୱର ନିକଟରେ ରହିଛି ରାମନାଥ, ବୈଦ୍ୟନାଥ ଓ ସିଂହନାଥ ଶିବ ମନ୍ଦିର। ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ରାମନାଥ, ବୈଦେହୀ ସୀତାଙ୍କ ଦ୍ୱାରା ବୈଦ୍ୟନାଥ ଓ ଲକ୍ଷ୍ମଣଙ୍କ ଦ୍ୱାରା ସିଂହନାଥ ଶିବଲିଙ୍ଗ ସ୍ଥାପନର ବାର୍ତ୍ତା ବହନ କରେ କିମ୍ବଦନ୍ତୀ। ଇଏ ବୋଧହୁଏ ବିଶ୍ୱର ଏକମାତ୍ର ସ୍ଥାନ ଯେଉଁଠି ମହାପ୍ରଭୁ ଶ୍ରୀରାମ, ମା ସୀତା ଏବଂ ମହାବୀର ଲକ୍ଷ୍ମଣଙ୍କ ଦ୍ୱାରା ତିନୋଟି ଶିବଲିଙ୍ଗ ସ୍ଥାପନା ହେବାର ଜନଶ୍ରୁତି ରହିଛି। ସତ୍ୟ ଓ ଦ୍ୱନ୍ଦ୍ୱର ଦୋଛକିରେ ଛିଡ଼ା ହୋଇଥିବା ମନ୍ଦିରତ୍ରୟ ମଧ୍ୟରୁ ଅନନ୍ୟ କାରୁକାର୍ଯ୍ୟମୟ ସିଂହନାଥ ମନ୍ଦିର ସପ୍ତମ ଅଷ୍ଟମ ଶତାବ୍ଦୀର ବୋଲି ଅନୁମାନ କରାଯାଏ। କୋଣାର୍କର ଶିଳ୍ପୀଗଣ ମହାନଦୀ ପାର ହୋଇ ଯାତାୟାତ କାଳରେ ଏହି ମନ୍ଦିରକୁ ଗଢ଼ିଥିବାର ଜନଶ୍ରୁତି ମଧ୍ୟ ରହିଛି। ଏହି ସିଂହନାଥ ମନ୍ଦିରର ପରିସରରେ କୃଷ୍ଣ ମନ୍ଦିର, କାର୍ତ୍ତିକ ମନ୍ଦିର, ନୀଳମାଧବ, ମଲ୍ଲିନାଥ, ଲୋକନାଥ, ସୋମନାଥ ପ୍ରଭୃତି ମନ୍ଦିର ତଥା ମନ୍ଦିର ଗାତ୍ରରେ ନବଗୁଞ୍ଜର ନୃସିଂହ, ବାମନ, ଭୈରବୀ, ଦୁର୍ଗା, ପାର୍ବତୀ, ପଶ୍ଚିମେଶ୍ୱରୀ, ହରପାର୍ବତୀ, ଜଳେଶ୍ୱର, କାର୍ତ୍ତିକେଶ୍ୱର ଇତ୍ୟାଦି ଅପୂର୍ବ କାରୁକାର୍ଯ୍ୟମୟ ବିଗ୍ରହମାନଙ୍କୁ ଦେଖିଲେ ମନେ ହୁଏ କୋଣାର୍କ ମନ୍ଦିରର କାରୁକାର୍ଯ୍ୟଠାରୁ ଏହା କିଛି କମ୍ ନୁହେଁ। ସତେ ଯେପରି ଏଠି ଜୀବନ୍ୟାସ ପାଇଛି ପାଷାଣ। ଏହି ପାଷାଣ ପ୍ରତିମାଗୁଡ଼ିକୁ ଦେଖିଲେ କେବେ ବି ମନେ ହେବ ନାହିଁ ଯେ ଏସବୁ ପଥରରେ ଗଢ଼ା। ଆହୁରି ମଧ୍ୟ ମନ୍ଦିର ଗାତ୍ରରେ ଖୋଦିତ ରାମାୟଣ ଓ ମହାଭାରତର ନିଖୁଣ ଯୁଦ୍ଧଚିତ୍ର ଦର୍ଶକଙ୍କୁ ବିସ୍ମିତ ବିଭୋର କରେ। ବିରଳ ଶିବଲିଙ୍ଗ ଚିତ୍ର ଏବଂ ଶିବଲିଙ୍ଗ ଉପାସନା କରୁଥିବା ରମଣୀର ଚିତ୍ର କାରୁକାର୍ଯ୍ୟ ମଧ୍ୟରେ ସ୍ଥାନିତ, ଯାହା ଦେଶର କୌଣସି ଶିବ ମନ୍ଦିରରେ ଦେଖିବାକୁ ମିଳେନା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପଟ।